ଜୟ ଶ୍ରୀ ଜଗନ୍ନାଥ, ହର ହର ଶମ୍ଭୁ। ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପି ଏସ୍ ବ୍ଲଗ୍କୁ। ଆଜି ବିଶ୍ୱ ପଖାଳ ଦିବସ, ମାର୍ଚ୍ଚ 20 ଅର୍ଥାତ୍ ବିଶ୍ୱ ପଖାଳ ଦିବସ। ସାରା ବିଶ୍ୱରେ ଥିବା ଓଡ଼ିଆମାନେ ପାଳନ କରିଥାନ୍ତି ଏହି ପଖାଳ ଦିବସ। ଚାଲନ୍ତୁ, ଏହି ଅବସରରେ ଆମେ ଆଲୋଚନା କରିବା କାହିଁକି ପାଳନ କରାଯାଏ ପଖାଳ ଦିବସ। ମାର୍ଚ୍ଚ 20 ଅର୍ଥାତ୍ ବିଶ୍ୱ ପଖାଳ ଦିବସ। ସାରା ବିଶ୍ୱରେ ଥିବା ଓଡ଼ିଆମାନେ ପାଳନ କରନ୍ତି ଏହି ପଖାଳ ଦିବସ। ଏକଦା ଗରିବଙ୍କ ସହଜ ଖାଦ୍ୟ ଭାବେ ପରିଚିତ ଓଡ଼ିଆଙ୍କ ପ୍ରିୟ ପଖାଳ ଏବେ ମାଟି ପିଣ୍ଡାରୁ ଯାଇ ପଞ୍ଚତାରକା ହୋଟେଲର ଡାଇନିଂ ଟେବୁଲରେ ଶୋଭା ପାଇଲାଣି। ତେବେ କ'ଣ ରହିଛି ପଖାଳ ଦିବସର ଇତିହାସ, ଆସନ୍ତୁ ଜାଣିବା। ସାଧାରଣତଃ ଗ୍ରୀଷ୍ମ ଋତୁ ବା ଖରାଦିନେ ହିଁ ଓଡ଼ିଶାର ପ୍ରତ୍ୟେକ ଘରେ ପଖାଳର ଆସର ଦେଖିବାକୁ ମିଳିଥାଏ। ପଖାଳ ସାଙ୍ଗକୁ ବଡ଼ିଚୁରା କି ଭଜା ଟିକିଏ ହେଲେ ପୁରା ପେଟ ଶାନ୍ତି। ଗରିବଙ୍କ ଠାରୁ ଆରମ୍ଭ କରି ଧନୀ ପର୍ଯ୍ୟନ୍ତ କିଏ ବା ପଖାଳକୁ ଭଲ ନ ପାଏ? ଖରାଦିନରେ ପଖାଳ ସେ ତ ଯେମିତି ଅମୃତ ହୋଇଥାଏ। ତେବେ ଓଡ଼ିଆଙ୍କ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରିୟ ମଧ୍ୟ ଖାଦ୍ୟ ହେଲା ପଖାଳ। ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ଖାଦ୍ୟ ହେଉଛି ଦହି ପଖାଳକୁ କଞ୍ଚା କଦଳୀ ଭଜା, ଯାହାକି ଏକ ସାଧାରଣ ଓଡ଼ିଆ ମଧ୍ୟ ଖାଇପାରିବ। ଶ୍ରୀମନ୍ଦିରର ଟଙ୍କ ତୋରାଣୀ ଏହାର ଏକ ପ୍ରମାଣ। ମହାପ୍ରଭୁ ଜଗନ୍ନାଥ ନିକଟରେ ଏହି ଟଙ୍କ ତୋରାଣୀ ରୂପରେ ଭୋଗ ଲାଗି ହୋଇଥାଏ। ଏବେ ପଖାଳ ଶବ୍ଦଟି ପାଲି ଭାଷାର ପଖାଳିବା ଶବ୍ଦରୁ ଆଦୃତ, ଯାହାର ଅର୍ଥ ହେଉଛି ଧୋଇବା। ସଂସ୍କୃତରେ ମଧ୍ୟ ଏହି ଭାଷାର ସାମଞ୍ଜସ୍ୟ ଦେଖିବାକୁ ମିଳେ। ତେବେ ମୋଟ ଉପରେ କହିବାକୁ ଗଲେ ପଖାଳର ଅର୍ଥ ଭାତକୁ ଧୋଇ ସୁସଞ୍ଜିତ କରିବା। ବୈଜ୍ଞାନିକ ପ୍ରମାଣ ଏହାକୁ ସ୍ପଷ୍ଟ କରିଛି ଯେ ଭାତରେ ପାଣି ପକାଇ ରଖିଲେ ତାହା ଅଧିକ ସମୟ ଧରି ତିଷ୍ଠି ରହେ। ଏହାର ମାଧୁର୍ଯ୍ୟ ମଧ୍ୟ ବଢ଼ିଥାଏ, କାରଣ ସେଥିରେ ଅମ୍ଳୀୟ ଗୁଣ ବୃଦ୍ଧି ପାଇଥାଏ। ମାନବୀୟ ଲୀଳା କରୁଥିବା ମହାପ୍ରଭୁ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ ଚନ୍ଦନ ଯାତ୍ରା ସମୟରେ ଦହି ପଖାଳ ମଣୋହି କରି ମଦନ ମୋହନ ରୂପେ ଚାପ ଖେଳିବା ପାଇଁ ବାହାରନ୍ତି। ପ୍ରତିଦିନ ଶ୍ରୀମନ୍ଦିର ପରିସରରେ ଟଙ୍କ ତୋରାଣୀ ମିଳିଥାଏ, ଯାହାକି ମହାପ୍ରସାଦଙ୍କ ପଖାଳରୁ ପ୍ରସ୍ତୁତ ହୋଇଥାଏ। କାହିଁକି ପଖାଳ ଦିବସ କିଏ ଆରମ୍ଭ କରିଥିଲେ, ଚାଲନ୍ତୁ ଏବେ ଜାଣିବା। ପଖାଳକୁ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ପଖାଳ ଦିବସର ପ୍ରତିଷ୍ଠାତା ଅମରେଶ ଦାସ 2009ରୁ ଧୀରେ ଧୀରେ କିଛି ବନ୍ଧୁମାନଙ୍କ ସହ ଏହି ବିପ୍ଳବ ଆରମ୍ଭ କରିଥିଲେ। 2011 ମସିହା ମାର୍ଚ୍ଚ 20 ତାରିଖରେ ଏହି ବିପ୍ଳବକୁ ସଫଳତା ମିଳିଥିଲା। ପଖାଳ ସହ ସେଲଫି ସୋସିଆଲ ମିଡ଼ିଆରେ ବେଶ୍ ପପୁଲାର ହୋଇଥିଲା। ସେମାନଙ୍କର ପୋଷ୍ଟକୁ ଦେଖି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ନିଜର ବାଲୁକା ଶିଳ୍ପ ମାଧ୍ୟମରେ ଏହାର ପ୍ରଚାର ପ୍ରସାର କରିଥିଲେ। ଧୀରେ ଧୀରେ ଏହି ବିପ୍ଳବ ପୁରା ବିଶ୍ୱକୁ ଛୁଇଁଥିଲା, ଯାହାଫଳରେ ଆଉ ଆମେ ସମସ୍ତେ ଏବେ ମାର୍ଚ୍ଚ 20 ତାରିଖକୁ ପଖାଳ ବିଶ୍ୱ ପଖାଳ ଦିବସ ରୂପେ ପାଳନ କରୁଛେ। 2011 ମସିହାରେ ପ୍ରଥମ ଥର ପାଇଁ ପଖାଳ ଦିବସ ପାଳନ କରାଯାଇଥିଲା, ଯାହା ଡିଜିଟାଲ ଦୁନିଆରେ 2015 ମସିହାର ପଖାଳ ଦିବସ ଡେଇଁ ପ୍ରଥମ ଟ୍ୱିଟର ଟ୍ରେଣ୍ଡ ଆରମ୍ଭ ହୋଇଥିଲା। ସେହିପରି ଆସାମ, ଛତିଶଗଡ଼, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ବିହାର, କେରଳ ଓ ତାମିଲନାଡ଼ୁ ସମେତ ପଡ଼ୋଶୀ ବାଂଲାଦେଶରେ ମଧ୍ୟ ଲୋକେ ପଖାଳ ଖାଇଥାନ୍ତି। ଓଡ଼ିଶାରେ ଯଦିଓ ଛୁଙ୍କ ଦହି ପଖାଳ ଭାବରେ ସମସ୍ତେ ଜାଣନ୍ତି, ହେଲେ ଆସାମରେ ଏହାକୁ ପୋଇତା ଭାତ, ପଶ୍ଚିମବଙ୍ଗରେ ପାନ୍ତା ଭାତ, ଝାଡ଼ଖଣ୍ଡ ଓ ବିହାରରେ ମାରା ଭାତ, ଛତିଶଗଡ଼ରେ ବରେ ଭାତ, ମାଲାୟାଲମରେ ବଲୁଚୋରୁ, ତାମିଲନାଡ଼ୁରେ ବକାଲ ଭାତ ବୋଲି କୁହାଯାଏ। ଓଡ଼ିଶା ଓ ଏହାର ପଡ଼ୋଶୀ ରାଜ୍ୟମାନଙ୍କୁ ଛାଡ଼ିଦେଲେ ଅନ୍ୟ କେଉଁଠି ଭାତକୁ ପାଣିରେ ରଖି ବାସି ତୋରାଣୀ ସହ ଖାଇବାର ପରମ୍ପରା ନାହିଁ। ଏହା କେବଳ ନିଜସ୍ୱ ଓଡ଼ିଆର। ଏହା ମଧ୍ୟ ଗୋଟେ ଭଲ ପ୍ରିବାୟୋଟିକ୍ ବୋଲି ବିଶ୍ୱାସ କରାଯାଏ। ଆପଣଙ୍କୁ ପଖାଳ ଖାଇବାକୁ ଭଲ ଲାଗେ ନା ନାହିଁ, ନିଶ୍ଚିତ ଭାବରେ କହିବେ। ଆମେ ତ ବହୁତ ଡିଫରେଣ୍ଟ ଟାଇପ୍ର ସବଜି ଏସବୁ ବନେଇକି ପଖାଳ ଖାଇଛୁ ଆଉ ଏନ୍ଜୟ ବି କରିଛୁ। ଆପଣଙ୍କୁ ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ କହିବେ। ଆଉ ଏହି ପଖାଳ ଦିବସକୁ କେମିତି ପାଳନ କଲେ ଆଉ କ'ଣ କ'ଣ କରିଥିଲେ, ସେଇ ଫଟୋ ଗୋଟେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଛାଡ଼ିବେ। ଜୟ ଶ୍ରୀ ଜଗନ୍ନାଥ, ହର ହର ଶମ୍ଭୁ। ହେପି ପଖାଳ ଦିବସ ଟୁ ଏଭ୍ରି ୱାନ୍।